ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ରାକ୍ଷୀ ପୂର୍ଣ୍ଣମୀର ଆଜି ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଦେଖନ୍ତୁ, ମୁଁ ନିଜ କାମ ସାରିକି ସକାଳୁ ଠାକୁର ପୂଜାରେ ବ୍ୟସ୍ତ ହୋଇଗଲି। ଠାକୁରକୁ ପୂଜା ସାରି ଠାକୁରଙ୍କୁ ରାକ୍ଷୀ ଅର୍ପଣ କଲି। ରାକ୍ଷୀ ଅର୍ପଣ କଲା ପରେ ରୋଷେଇର ଆରମ୍ଭ କରିଦେଲି। ମଟର ତରକାରୀ ଆଜି ହେବ, ଇଟଲି ହେବ ସକାଳ ବ୍ରେକଫାଷ୍ଟରେ। ତାପରେ ମୋ ଝିଅ ତାର ପୂଜା ଥାଳି ସଜାଡ଼ି ଦେଲା ରାକ୍ଷୀ ବାନ୍ଧିବା ପାଇଁ ତା ଭାଇକି। ଦେଖନ୍ତୁ, ଥାଳି ସଜାଡ଼ିକି ଚାଲିଲା ରାକ୍ଷୀ ବନ୍ଧା ଆରମ୍ଭ କରିବା ପାଇଁ। ପ୍ରଥମ ରାକ୍ଷୀ ତ ସିଏ ବାନ୍ଧିବ ତା ଭାଇକି। ସିଏ କେତେ ସୁନ୍ଦର ପୂଜା କରୁଛି, ଦେଖନ୍ତୁ ସମସ୍ତେ। ପ୍ରଥମ ରାକ୍ଷୀ ତ ସିଏ ବାନ୍ଧିବ। ଏଇଟା ପ୍ରଥମ ରାକ୍ଷୀ ତାର, ତା ଭାଇ ହାତରେ ବାନ୍ଧିଲା। ତାପରେ ବନ୍ଦାପନା ତାକୁ କେତେ ସୁନ୍ଦର ଭାବରେ କରୁଛି ଦେଖ। ଭାଇ ଭଉଣୀଙ୍କର ଏଇଟା ଭଲ ପାଇବା, ସ୍ନେହ ଭରା ଦିନ ଆଜି। ଦେଖନ୍ତୁ, ମିଠା ଖୁଆଇଦେଲା ତାକୁ, ସିଏ ବି ତାକୁ ତା ଦିଦିକି ଖୁଆଇଦେଲା। ତାପରେ ଗିଫ୍ଟ ଦେଲା, ଚକୋଲେଟ୍ ଆଣିଥିଲା ତା ପାଇଁ, ଚକୋଲେଟ୍ ଦେଲା। ତାପରେ ସେ ତାକୁ କହିଲା ଜୁହାର ହ। ସେ ସେଇଠୁ ତାପରେ ଜୁହାର ହେଉଛି, ଦେଖନ୍ତୁ। ତାପରେ ସେକେଣ୍ଡ ଥର ବି ବନ୍ଦାପନା କଲା। ତା ମାଉସୀ ଝିଅ ରାକ୍ଷୀ ପଠାଇଥିଲା ଭୁବନେଶ୍ୱରରୁ। ସିଏ ତା ମାଉସୀ ଝିଅ ନାଁ ହେଉଛି ଗେଲି, ଭୁବନେଶ୍ୱର ରାକ୍ଷୀ ପଠାଇଛି ସିଏ। ସେକେଣ୍ଡ ରାକ୍ଷୀଟା ତା ମାଉସୀ ଝିଅର, ଯେହେତୁ ସିଏ ଆସିପାରିଲାନି, ରାକ୍ଷୀ ପଠାଇଥିଲା। ଇଏ ବଡ଼ ଭଉଣୀ ଯେହେତୁ, ବନ୍ଦାପନା କରିକି ତାକୁ ଟିକେ ସେକେଣ୍ଡ ରାକ୍ଷୀଟା ବାନ୍ଧିଦେଲା। ତାପରେ ଭାଇ ଭଉଣୀ ମିଶିକି ଟିକେ ରିଲ୍ସ ବନେଇଲେ। ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଥିଲି ଭାଇ ଭଉଣୀଙ୍କ ପାଇଁ। ଦେଖନ୍ତୁ, ଆଜି ରିଲ୍ସ ବନେଇଲେ ଭାଇ ଭଉଣୀ କେତେ ସୁନ୍ଦର ଭାବରେ। ଭାଇ ଭଉଣୀ ରିଲ୍ସ ବନେଇଲେ। ଦେଖନ୍ତୁ, ଭାଇ ଭଉଣୀ ରିଲ୍ସ ବନେଇଦେଲେ। ତାପରେ ଖାଇବା ପାଇଁ ରେଡ଼ି ହେଇଗଲେ ଭାଇ ଭଉଣୀ। ଖାଇବେ ଏବେ। ତାଙ୍କୁ ବନ୍ଧାବନ୍ଧି ସରିଗଲା ଯେହେତୁ, ବନ୍ଦାପନା କରିସାରିଲା ପରେ ଖାଇବା ପାଇଁ ଯିବେ ଭାଇ ଭଉଣୀ। ଦେଖନ୍ତୁ, ଆଜି ହେଇଥିଲା ବ୍ରେକଫାଷ୍ଟରେ ଇଟଲି, ମଟର ତରକାରୀ ଆଉ ମିଠା। ମୋ ପୁଅ ଧରିକି ତାର ଖାଉଛି। ଆଜି ଦିନଟି ଏଇଭଳି ଥିଲା। ଭାଇ ଭଉଣୀ ବହୁତ ଏନ୍ଜୟ କଲେ। ରହିଲି, ସମସ୍ତଙ୍କୁ ମୋ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।